ପ୍ରଥମେ ମିଡ଼ିଆ ଭାଇମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଉ ଆଜି ଯେଉଁ ରାଜୁ ଭାଇ ଜୟଯୁକ୍ତ ହେଲେ, ଏଇଟା ସବୁ ଓକିଲ ଭାଇମାନଙ୍କର ଜୟଯୁକ୍ତ, ତେଣୁ ପିପିଲି ବାର୍ର ଜୟଯୁକ୍ତ। ସେଥିପାଇଁ ମୁଁ ପ୍ରଥମେ ସବୁ ଓକିଲ ଭାଇମାନଙ୍କୁ ବଧେଇ ଜଣାଉଛି। ଦ୍ୱିତୀୟ କଥା ହେଉଛି, ଆମର କୋର୍ଟ ଭିତରେ ଗୋଟେ ଥିଲା ମାନେ ପ୍ରାକ୍ଟିସ୍ ନନ୍ ପ୍ରାକ୍ଟିସ୍, ସେ ନନ୍ ପ୍ରାକ୍ଟିସ୍ ଫିଲିଂଟା ଆଜି ରାଜୁ ଭାଇ ପୁନଃଚ୍ଛେଦ ପକେଇ ଦେଇଛନ୍ତି। ଏଠି ସମସ୍ତେ ଓକିଲ ଅଲ୍ ଆର୍ ଇକ୍ୱାଲ୍, କେହି କାହାଠାରୁ ଅଲଗା ନୁହନ୍ତି। ଦ୍ୱିତୀୟ କଥା ହେଉଛି, ଆଗାମୀ ଦିନରେ ଯେଉଁ କାମ ହେବ, ଆମର ସଭାପତି ଏବଂ ସେକ୍ରେଟାରୀ ମହୋଦୟ ସମସ୍ତଙ୍କୁ ନେଇ ସହମତି କ୍ରମରେ ଚାଲିବେ, ଏବଂ ବାର ଯେଉଁ ପ୍ରକାର ପ୍ରୋବ୍ଲେମ୍ ଅଛି ସେ ସବୁ ଏକଜୁଟିଭ୍ ବଡ଼ି ମିଶି ମିଶି ଆଲୋଚନା କରି ତାଙ୍କ ସେ କାର୍ଯ୍ୟପଥ ଗ୍ରହଣ କରିବେ। ମୁଁ ପ୍ରଥମେ ଆପଣମାନଙ୍କୁ ଧନ୍ୟବାଦ ଦେବି, ମୋ ବାର୍ର ଆଇନଜୀବୀ ମାନଙ୍କୁ କୃତଜ୍ଞତା ଜଣାଇବି ମୋତେ ନିର୍ବାଚିତ କରିଥିବାରୁ। କଥା ହେଉଛି, ଗୋଟେ ଗୁରୁଦାୟିତ୍ୱ ମୋ ଉପରେ ଦିଆଗଲା, ସଭାପତି ଭାବରେ ମୁଁ ନିର୍ବାଚିତ ହେଲି। ମୋ ଆଇନଜୀବୀ ବନ୍ଧୁମାନଙ୍କ ମଧ୍ୟରେ ସମନ୍ୱୟ ରକ୍ଷା କରିବି, ଭାଇଚାରା ତିଆରି କରିବି, ତାପରେ ବାର୍ର ଉନ୍ନତି, ବାର୍ ବହୁତ କିଛି କାମ ଅଛି କରିବା ପାଇଁ, ବାର୍ର ଉନ୍ନତି ପାଇଁ ମୁଁ ଯଥାସାଧ୍ୟ ଚେଷ୍ଟା କରିବି। ମୋ ସହକର୍ମୀମାନଙ୍କୁ ନେଇ, ବରିଷ୍ଠ ଆଇନଜୀବୀମାନଙ୍କର ପରାମର୍ଶ ନେଇ। ଆଉ ଗୋଟେ କଥା ହେଉଛି, ମାଗଣାରେ ଆଇନ ସହାୟତା ଗରିବ ନିରୀହ ନିର୍ଯାତିତ ନିଷ୍ପତ୍ତିମାନଙ୍କୁ ନ୍ୟାୟ ମିଳୁନି, ସେମାନେ କିଭଳି ନ୍ୟାୟ ପାଇବେ ସେ ଦିଗରେ ମୁଁ କାର୍ଯ୍ୟ କରିବି। ମୋବାଇଲ ଫୋନ୍ ଓ ସାଙ୍ଗସାଥି, ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।